କୁହାଯାଏ, "Love is blind, marriage opens the eye." ପ୍ରେମ ଅନ୍ଧ ଅଟେ, କିନ୍ତୁ ବିବାହ ଚକ୍ଷୁ ଉନ୍ମୁକ୍ତ କରିଥାଏ। ଅନେକ ଏହି ଭୁଲରେ ପଡ଼ନ୍ତି। ପ୍ରେମରେ ଆଉ କିଛି ଦେଖାଯାଏ ନାହିଁ। ସେମାନେ ଆଗ ପଛ ଚିନ୍ତା କରନ୍ତି ନାହିଁ, ଅନ୍ୟର ପରାମର୍ଶ ଲୋଡ଼ନ୍ତି ନାହିଁ। ଯଦି ସେ ସମ୍ପର୍କରେ କେହି କହିଲେ ମଧ୍ୟ ସେମାନେ ଭାବନ୍ତି ସେମାନେ ସେମାନଙ୍କ ଶତ୍ରୁ ବୋଲି, କାରଣ ସେମାନେ ସେହି ସମୟରେ ଅନ୍ଧ ହୋଇଯାଇଥାନ୍ତି। ସେମାନଙ୍କ ଚକ୍ଷୁ ସମ୍ମୁଖରେ ଗୋଟେ ରଙ୍ଗୀନ ଚଷମା ଥାଏ। ସେମାନେ ଯାହା ଦେଖିବା ପାଇଁ ଚାହାନ୍ତି, ତାହା ହିଁ ଦେଖାଯାଏ। କିନ୍ତୁ ବିବାହ ପରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହୁଏ ଆଉ ସେତେବେଳକୁ ସମୟ ଅଧିକ ହୋଇଯାଇଥାଏ। ସେହି ସମୟରେ ଆଉ କିଛି କରିପାରନ୍ତି ନାହିଁ। ତେଣୁ ଅନେକ ଆତ୍ମହତ୍ୟା କରନ୍ତି, ବିବାହ ବିଚ୍ଛେଦ ଘଟେ ଏବଂ ସେମାନଙ୍କ ପିଲାମାନେ ମଧ୍ୟ ସାରା ଜୀବନ ଦୁଃଖରେ କାଳ କାଟନ୍ତି। ଏ ପ୍ରକାର କି ସେମାନଙ୍କ ସାରା ଜୀବନ ସେ ଗୋଟିଏ ଭୁଲ ସକାଶେ ସେମାନେ ଅନୁତପ୍ତ ହୁଅନ୍ତି। ଏ ପ୍ରକାର କହିବା ପାଇଁ ଚାହେଁ, ସେ ଗୋଟିଏ ଭୁଲ ସିଦ୍ଧାନ୍ତ ମୋ ଜୀବନ ସାରା ମୋତେ ବୋହିବାକୁ ପଡ଼ୁଛି। ପ୍ରିୟ ଯୁବବନ୍ଧୁ, ଆଜି ଆପଣଙ୍କ ସମ୍ପର୍କରେ କ'ଣ? ଆପଣ ପ୍ରଭୁଙ୍କର ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣ ପ୍ରଭୁଙ୍କର ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରଭୁ କ'ଣ ଚାହୁଁଛନ୍ତି? ଯଦିଓ ଆଜି ଆପଣଙ୍କ ବିବାହ ବୟସ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ବିବାହ କରିବେ। ମୁଁ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ, ଆପଣ ନିଜ ନିମନ୍ତେ ଗୋଟେ ଉପଯୁକ୍ତ ପାତ୍ର ବା ପାତ୍ରୀ ଅନୁସନ୍ଧାନ କରିବା ପରିବର୍ତ୍ତେ ଆଣ୍ଠୁର ସହିତ ପ୍ରଭୁଙ୍କ ନିକଟ ଅପେକ୍ଷାରେ ରୁହନ୍ତୁ। କୁହନ୍ତୁ, "ପ୍ରଭୁ, ମୋ ନିମନ୍ତେ କ'ଣ ଉତ୍ତମ, ଆପଣ ତାହା କରନ୍ତୁ।" ଆପଣ ଦେଖିବେ, ପରମେଶ୍ୱର ଆପଣଙ୍କୁ ଉତ୍ତମ ବିଷୟ ଦେବେ। ଆପଣ ଆଦମଙ୍କ ପରି କହିପାରିବେ, "ଏଥର ହେଲା।" ମୋ ପ୍ରିୟମାନେ, ପରମେଶ୍ୱର ଯାହା ଦିଅନ୍ତି, ଉତ୍ତମ ଦିଅନ୍ତି ଆଉ ଆପଣଙ୍କର ଅନୁରୂପ ସହକାରିଣୀ ହିଁ ଦିଅନ୍ତି, ଆପଣଙ୍କର ସୁଟେବଲ୍ ପାର୍ଟନର ହିଁ ଦିଅନ୍ତି। କିନ୍ତୁ ଆପଣ ଯଦି ବାଛିବେ, ଆପଣ ଠକାମିରେ ପଡ଼ିବେ। ସବୁ ଚକଚକ ଦେଖାଯାଉଥିବା ଜିନିଷ ସୁନା ନୁହେଁ। ଆପଣ ବାହ୍ୟ ବିଷୟ ଦେଖି ଆକର୍ଷିତ ହୋଇ ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ଆଜିର ସମୟରେ ଦେଖିବେ, ସମସ୍ତଙ୍କର ସବୁ ବିଷୟରେ ଜ୍ଞାନ ଅଛି। ବିଜ୍ଞାନ ସମ୍ପର୍କରେ ଧାରଣା ଅଛି, ଇତିହାସ ସମ୍ପର୍କରେ ଧାରଣା ଅଛି, ସ୍ପେସ୍ ବିଷୟରେ ଜାଣନ୍ତି ସେମାନେ, ହେଲ୍ଥ ବିଷୟରେ ଜାଣନ୍ତି, ରାଜନୀତି ବିଷୟରେ ଜାଣନ୍ତି ସେମାନେ। ଆଜି ମନୁଷ୍ୟର ସମସ୍ତ ବିଷୟରେ, କାରଣ ଜ୍ଞାନର ବିସ୍ଫୋରଣ ହେବା ଦ୍ୱାରା ଆମମାନେ ସମସ୍ତ ବିଷୟ ଜାଣିପାରୁଛୁ। କିନ୍ତୁ ଦୁଃଖର କଥା, ସବୁ ବିଷୟରେ ଜ୍ଞାନ ଅଛି, କିନ୍ତୁ ଈଶ୍ୱରଙ୍କ ବିଷୟରେ ଆମର ଜ୍ଞାନ ବହୁତ କମ୍ ଅଛି। ଈଶ୍ୱର କ'ଣ ଚାହାନ୍ତି, ଈଶ୍ୱର କିଏ, ତାଙ୍କୁ କ'ଣ ଭଲ ଲାଗେ, ସେ ମୋ ବିବାହ ସମ୍ପର୍କରେ କ'ଣ ଚିନ୍ତା କରନ୍ତି, ତାହା ମୁଁ ଜାଣେ ନାହିଁ। ଆଜିର ଖ୍ରୀଷ୍ଟିଆନ ଯୁବାପିଢ଼ି ବା ଯେକୌଣସି ଯୁବା ଯୁବତୀ ହୁଅନ୍ତୁ, ସେମାନେ ଜାଣନ୍ତି ନାହିଁ ଏ ବିଷୟରେ, ତେଣୁ ପ୍ରମାଦରେ ପଡ଼ନ୍ତି। ଲେକ୍ ଅଫ୍ ବିବ୍ଲିକାଲ ନଲେଜ। ସବୁର ଜ୍ଞାନ ଅଛି। ଆମ ପିଲାମାନେ ଶିକ୍ଷା କ୍ଷେତ୍ରରେ ଉତ୍ତମ ନମ୍ବର ରଖି ପାସ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ଉତ୍ତମ ଚାକିରି କରୁଛନ୍ତି, ଉତ୍ତମ ଗୃହ ନିର୍ମାଣ କରୁଛନ୍ତି, କିନ୍ତୁ ଦେଖିବେ, ସେମାନଙ୍କ ବିବାହରେ ବିଫଳ ହୋଇଛନ୍ତି। ଜଗତରେ ଅନେକ ସଫଳ ବ୍ୟକ୍ତି ବିବାହରେ ବିଫଳ ହେବାର ଆମେ ଦେଖୁ। ପ୍ରିୟମାନେ, ଦେଶ ଚଳେଇବା ସହଜ ଅଟେ। ଆପଣ କମ୍ପାନୀ ଚଳେଇ ପାରିବେ, ଆପଣ ଉଡ଼ାଜାହାଜ ଚଳେଇ ପାରିବେ, ଆପଣ କୌଣସି ଅନୁଷ୍ଠାନକୁ ଚଳେଇ ପାରିବେ, କିନ୍ତୁ ଆପଣଙ୍କ ପରିବାରକୁ ଚଳେଇ ପାରିବେ ନାହିଁ। ସମସ୍ୟାଟି ହେଲା ଭୁଲ ବ୍ୟକ୍ତିଙ୍କ ସହ ବିବାହ। ଆଜିର ସମୟରେ ଆମେ ସମସ୍ତ ବିଷୟରେ ସଚେତନ ଅଟୁ, କିନ୍ତୁ ବିବାହ କ୍ଷେତ୍ରରେ ସେତେଟା ସଚେତନ ନୋହୁଁ। ଆଜିର ସମୟରେ ସବୁ ବିଷୟ ନିମନ୍ତେ ମନ୍ତ୍ରଣା ଦିଆଯାଏ, ପରାମର୍ଶ ଦିଆଯାଏ, କିନ୍ତୁ ବିବାହ ନିମନ୍ତେ ବିବାହ ପୂର୍ବରୁ ଏ ପ୍ରକାର କୌଣସି ପରାମର୍ଶ ଦେବା ବିଷୟ ଆମେ ପ୍ରାୟ ଦେଖୁନା। ପ୍ରି ମେରିଟାଲ କାଉନସିଲିଂ ପ୍ରାୟ ଆମ୍ଭମାନଙ୍କ ମଧ୍ୟରେ ନାହିଁ। କାରଣ ଜଣେ ବ୍ୟକ୍ତି ତା ଜୀବନ କାଳ ମଧ୍ୟରେ ସମସ୍ତ ବିଷୟ ପରିବର୍ତ୍ତନ କରିପାରେ। ଯଦି ତାକୁ କୌଣସି କାର୍ଯ୍ୟ ଭଲ ଲାଗୁନାହିଁ, ସେ କାର୍ଯ୍ୟଟି ପରିତ୍ୟାଗ କରି ସେ ଅନ୍ୟ କାର୍ଯ୍ୟ କରିପାରିବ। ଯଦି କୌଣସି ସ୍ଥାନରେ ତାକୁ ରହିବାକୁ ଭଲ ଲାଗୁନାହିଁ, ସେ ସେହି ସ୍ଥାନ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ଯାଇପାରିବ। ତାର ଷ୍ଟାଇଲ ଚେଞ୍ଜ କରିପାରିବ, ତାର ଡ୍ରେସଅପ୍ ଚେଞ୍ଜ କରିପାରିବ, ତା ଗାଡ଼ି ଚେଞ୍ଜ କରିପାରିବ, ତା ମୋବାଇଲ ଚେଞ୍ଜ କରିପାରିବ, ତା କମ୍ପ୍ୟୁଟରଟା ଚେଞ୍ଜ କରିପାରିବ, ଏପରିକି ତାର ବିଜନେସ୍ ମଧ୍ୟ ସେ ଚେଞ୍ଜ କରିପାରିବ। କିନ୍ତୁ ବିବାହରେ ଆପଣ ଯାହାକୁ ଥରେ ବିବାହ ହୁଅନ୍ତି, ତାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ସାରା ଜୀବନ ଆପଣଙ୍କୁ ସେ ବ୍ୟକ୍ତି ସହିତ ରହିବାକୁ ପଡ଼ିବ। ଅଧିକାଂଶ ସମୟରେ ଆମେ ନିଜର ସୁବିବେଚନାରେ ଆଉଜି ପଡ଼ି ଅନେକ ଭୁଲ ସିଦ୍ଧାନ୍ତ ନେଇଥାଉ। ଆପଣ ଅନ୍ୟ କୌଣସି ବିଷୟରେ ଭୁଲ ସିଦ୍ଧାନ୍ତ ନେଲେ ହୁଏତ ପରବର୍ତ୍ତୀ ସମୟରେ ଆପଣ ସଜାଡ଼ି ପାରିବେ, କିନ୍ତୁ ବିବାହରେ ଯଦି ଆପଣ ଥରେ ଭୁଲ ସିଦ୍ଧାନ୍ତ ନେଲେ, ହୁଏତ ଆପଣଙ୍କୁ ସାରା ଜୀବନ ସେଥି ନିମନ୍ତେ ଅନୁତପ୍ତ ହେବାକୁ ପଡ଼ିବ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ସେମାନଙ୍କର ପୁଅ ଝିଅ ନିମନ୍ତେ ଗୋଟିଏ ଭୁଲ ସିଦ୍ଧାନ୍ତ ନେଇଥିବାରୁ ସେମାନଙ୍କ ପୁଅ ଝିଅମାନଙ୍କ ବିବାହ ଅନ୍ଧକାରମୟ ହୋଇଛି। ଅନେକ ପ୍ରଭୁଙ୍କର ଦାସଦାସୀମାନେ ସେମାନେ ଭୁଲ ବ୍ୟକ୍ତିଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ସକାଶେ ପରବର୍ତ୍ତୀ ସମୟରେ ସେମାନଙ୍କର ସେବା କାର୍ଯ୍ୟ ତ ନଷ୍ଟ ହୋଇଛି, ଏପରିକି ଅନେକଙ୍କୁ ସେବା କାର୍ଯ୍ୟରୁ ଓହରି ଯିବାକୁ ପଡ଼ିଛି। ଆମେ ବିବାହ ସମୟରେ ଅନେକ ବିଷୟ ଦେଖୁ, ଯେପରିକି A for age, B for beauty, C for colour, D for dowry, E for education, F for finance, H for height. ଏ ପ୍ରକାର ଅନେକ ବିଷୟ ଏ ଟୁ ଜେଡ୍ ଆମେ ଦେଖୁ, କିନ୍ତୁ ଆମେ ଦେଖୁନା ସେ ପରିତ୍ରାଣ ପାଇଛି କି ନାହିଁ। ଆମେ ବିବାହ ପୂର୍ବରୁ ବାହାର ବିଷୟ ଗୁଡ଼ାକ ଦେଖୁ, କିନ୍ତୁ ଅନ୍ତଃକରଣ ଦେଖୁନା। ଏପରିକି ବିବାହ ସମୟରେ ମଧ୍ୟ ଆମେ ଯେତେବେଳେ ପାତ୍ର ବା ପାତ୍ରୀଙ୍କୁ ଦେଖିବା ପାଇଁ ଯାଉ, ସେହି ସମୟରେ ଆମେ ତାଙ୍କ ସାର୍ଟିଫିକେଟ୍ ଦେଖିଥାଉ, ତାଙ୍କ କଲରକୁ ଦେଖିଥାଉ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ଦେଖିଥାଉ, ତାଙ୍କର କଲଚରକୁ ଦେଖିଥାଉ, ତାଙ୍କର ବିଲ୍ଡିଂକୁ ଦେଖିଥାଉ, ତାଙ୍କ କାରକୁ ଦେଖିଥାଉ, ତାଙ୍କ ସୋଫାକୁ ଦେଖିଥାଉ, ତାଙ୍କ ବ୍ୟାଙ୍କ ବାଲାନ୍ସକୁ ଦେଖିଥାଉ, କିନ୍ତୁ ଆମେ ସେ ଝିଅର ଅନ୍ତଃକରଣକୁ ଦେଖିନଥାଉ। ଆମେ କେବେ ବି ପଚାରି ନଥାଉ, ଝିଅରେ, ତୁ କେବେ ପରିତ୍ରାଣ ପାଇଛୁ? ପୁଅରେ, ତୁମେ କେବେ ପରିତ୍ରାଣ? ପୁଅ ଝିଅମାନେ ଗୁପ୍ତରେ ପ୍ରେମ କରନ୍ତି, ଗୁପ୍ତରେ ସମ୍ପର୍କ ଗଠନ କରନ୍ତି, ଗୁପ୍ତରେ ସେମାନେ ଗୋଟେ ସିଦ୍ଧାନ୍ତ ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ପିତାମାତାଙ୍କୁ ବା ମଣ୍ଡଳୀ ସମ୍ମୁଖରେ ତାହା ଆଣି ରଖନ୍ତି, ଯେତେବେଳକୁ ସବୁ ବିଳମ୍ବ ହୋଇଯାଇଥାଏ। ସେମାନେ ଯେତେବେଳେ ଏହା ବାହାରକୁ ଆଣନ୍ତି, ସେହି ସମୟରେ ସମସ୍ତ ବିଷୟ କଳୁଷିତ ହୋଇଯାଇଥାଏ। ଏପରିକି ସେମାନେ ସେଠୁ ବାହାରି ମଧ୍ୟ ଆସିପାରନ୍ତି ନାହିଁ। ଗୁପ୍ତ ପ୍ରେମ ପ୍ରକାଶରେ କେବେ ବି ଗ୍ରହଣୀୟ ନୁହେଁ। ତେଣୁ ଆପଣ ଗୁପ୍ତ ପ୍ରେମରୁ ବାହାରି ଆସନ୍ତୁ। ଯଦି ଆଜି ମଧ୍ୟ ଆପଣ କୌଣସି ଗୁପ୍ତ ସମ୍ପର୍କରେ ଅଛନ୍ତି, ଆଜି ବାହାରି ଆସିପାରିବେ। ଆପଣ ପ୍ରେମ 10 ଜଣକୁ କରିପାରନ୍ତି, କିନ୍ତୁ ବିବାହ ଜଣକୁ କରିବେ। ଏପରିକି ବାଇବଲ ବିବାହ ପୂର୍ବରୁ ପ୍ରେମକୁ ଉତ୍ସାହିତ କରେ ନାହିଁ, ପ୍ରେମକୁ ଅନୁମୋଦନ ଦିଏ ନାହିଁ। ଆପଣ କାହିଁକି ଆପଣଙ୍କ ସାକ୍ଷ୍ୟକୁ ନଷ୍ଟ କରିବେ? ଆପଣଙ୍କର ଚରିତ୍ରକୁ କାହିଁକି ଆପଣ ଦାଗ ନେଇକି ଆଗକୁ ଯିବେ? ଯଦି ଆପଣଙ୍କର ଭବିଷ୍ୟତ ପିଢ଼ିକୁ, ଆପଣଙ୍କ ସେବା କାର୍ଯ୍ୟକୁ, ଆପଣଙ୍କର ମଣ୍ଡଳୀକୁ ଆପଣ ମର୍ଯ୍ୟାଦାର ସ୍ଥାନରେ ରଖିବା ପାଇଁ ଚାହାନ୍ତି, ତାହେଲେ ଗୁପ୍ତ ପ୍ରେମରୁ ବାହାରି ଆସନ୍ତୁ। ଏପରିକି ଖ୍ରୀଷ୍ଟିଆନ ପୁଅ ଝିଅମାନେ, ସେମାନେ ମଧ୍ୟ ଗୁପ୍ତ ପ୍ରେମରୁ ବାହାରି ଆସନ୍ତୁ। ଆଜିର ସମୟରେ ଗୁପ୍ତ ସମ୍ପର୍କରେ ଆମେ ବହୁତ ଆଗକୁ ଚାଲି ଯାଇଛୁ, କାରଣ ମୋବାଇଲ ଫୋନ୍ ଦ୍ୱାରା ବା ଇଣ୍ଟରନେଟ୍ ଦ୍ୱାରା ବା ଫେସବୁକ୍ ଦ୍ୱାରା ଆମମାନଙ୍କ ସମ୍ପର୍କ ଦିନକୁ ଦିନ ମଜବୁତ ହେଉଛି। ଏପରିକି ଆମମାନଙ୍କ ସମ୍ପର୍କ ବିଷୟରେ ଅନ୍ୟମାନଙ୍କର ଧାରଣା ନାହିଁ। ଆମମାନଙ୍କ ସମ୍ପର୍କରେ ଅନ୍ୟମାନେ କିଛି ଜାଣନ୍ତି ନାହିଁ। ତାର ମୂଳ କାରଣ କ'ଣ? ଆମେ ସମସ୍ତ ବିଷୟ ଗୁପ୍ତରେ କରିବା ପାଇଁ ଚାହୁଁ। ପ୍ରିୟମାନେ, ଆପଣ ପ୍ରଭୁଙ୍କ ଠାରୁ ଗୁପ୍ତରେ କିଛି କାର୍ଯ୍ୟ କରିପାରିବେ ନାହିଁ। ଆପଣଙ୍କ ବିଷୟରେ ସେ ସବୁ ଜାଣନ୍ତି। ଯଦି ଗୋଟିଏ ସୁସ୍ଥ ବିବାହ ଏବଂ ସୁସ୍ଥ ଭବିଷ୍ୟତ ଆପଣ ନିଜ ନିମନ୍ତେ ଏବଂ ନିଜ ପିଲାଙ୍କ ନିମନ୍ତେ ରଖିବା ପାଇଁ ଚାହାନ୍ତି, ସମୟ ପୂର୍ବରୁ ପ୍ରେମରେ ପଡ଼ନ୍ତୁ ନାହିଁ। ପ୍ରେମ କରିବା ପାଇଁ ସମୟ ଅଛି। ଆପଣଙ୍କ ଶରୀରର ପ୍ରେମ ପ୍ରଦର୍ଶନ କରିବା ନିମନ୍ତେ, ଆପଣଙ୍କ ଶରୀରର ଶକ୍ତିକୁ ପ୍ରଦର୍ଶନ କରିବା ନିମନ୍ତେ ପରବର୍ତ୍ତୀ ସମୟ ଅଛି। ଆପଣଙ୍କ ପ୍ରିୟତମ ଭାର୍ଯ୍ୟାଙ୍କ ସହିତ, ଆପଣଙ୍କ ପ୍ରିୟ ସ୍ୱାମୀଙ୍କ ସହିତ ଆପଣ ତା କ୍ଷେପଣ କରିପାରିବେ। ଆପଣ ଗୋଟେ କଳଙ୍କିତ ଶରୀର ନେଇ କି ପ୍ରକାରେ ଅନ୍ୟ ସହିତ ସନ୍ତୁଷ୍ଟ ରହିପାରିବେ? ଆଜିର ସମୟରେ ବିବାହ ଭାଙ୍ଗିବା, ବିବାହ ପରେ ନାନା ପ୍ରକାର ସମସ୍ୟା ଦେଖାଯିବା, ନାନା ପ୍ରକାର ଅତ୍ୟାଚାର, ଏସବୁର ପଛରେ ଗୋଟିଏ କାରଣ ଅଛି: ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ପରବର୍ତ୍ତୀ ସମୟରେ ମୁଖ୍ୟ କାରଣ ହୋଇଥାଏ। ବିବାହ ପୂର୍ବରୁ ପ୍ରେମିକ ପ୍ରେମିକାମାନେ ପରସ୍ପର ପ୍ରେମରେ ଏପରି ଆଗକୁ ବଢ଼ନ୍ତି ଆଉ ନିଷ୍ପତ୍ତି ନିଅନ୍ତି ଯେ ସେମାନେ ପରବର୍ତ୍ତୀ ସମୟରେ ବିବାହ କରିବେ। ଯଦି ଆମେ ବିବାହ କରିବା ନିମନ୍ତେ ଯାଉଛୁ, ତାହେଲେ ଅବି ଆମେ ପରସ୍ପର ମଧ୍ୟରେ ସମ୍ପର୍କ ରଖିବା କୌଣସି ଭୁଲ ନୁହେଁ। ମୋର ପ୍ରିୟମାନେ, ଆପଣ ଯାହାକୁ ଭଲ ପାଉଛନ୍ତି, ତାକୁ ବିବାହ କରିବେ ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି? ପରବର୍ତ୍ତୀ ସମୟରେ କ'ଣ ବି ହେଇପାରେ। ଆପଣଙ୍କ ଠାରୁ ସୁନ୍ଦର ଯୁବକ ବା ଆପଣଙ୍କ ଠାରୁ ସୁନ୍ଦର ଯୁବତୀ ଦେଖିଲେ ସେ ଆପଣଙ୍କୁ ପରିତ୍ୟାଗ କରି ଆଗକୁ ଚାଲିଯିବେ। ତାଙ୍କୁ ପ୍ରେମ କରି ତାଙ୍କୁ ବିବାହ କରିବେ ବୋଲି ନିଷ୍ପତ୍ତି ନେଇ ପରସ୍ପର ମଧ୍ୟରେ ଯେଉଁ ଚୁକ୍ତି କରିକି ଆପଣମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେମ ଭାଙ୍ଗିଯାଏ, ଏ କଳଙ୍କିତ ଶରୀର ନେଇ ଆପଣ କେଉଁଠି ଯିବେ? ଜଣେ ବ୍ୟକ୍ତି ବ୍ୟବହାର କରୁଥିବା ଚୁଇଙ୍ଗମ୍ ଯଦି ସେ ଅଧଘଣ୍ଟା ଚୁବେଇବ ଚୁଇଙ୍ଗମ୍ଟା ଏବଂ ଆପଣଙ୍କୁ ଦବ, କ'ଣ ଆପଣ ସେ ଚୁବେଇ ପାରିବେ? ଆପଣଙ୍କ ପାଟିରେ ରଖିପାରିବେ? କେବେ ବି ନୁହେଁ। ଯଦି ଜଣେ ବ୍ୟକ୍ତି ବ୍ୟବହାର କରୁଥିବା ଚୁଇଙ୍ଗମ୍ ଆପଣଙ୍କୁ ଦେଲେ, ତାହା ଆପଣଙ୍କ ପାଟିରେ ରଖିବା ପାଇଁ ଆପଣ ଘୃଣା କରୁଛନ୍ତି, ଆପଣଙ୍କର ଈର୍ଷା ଜାଗ୍ରତ ହେଉଛି, ତାହେଲେ ଗୋଟେ କଳଙ୍କିତ ଶରୀର ନେଇ ଆପଣ କାହା ସହିତ ଆପଣଙ୍କର ବିବାହ ସମ୍ପର୍କ ଆଗକୁ ବଢ଼େଇ ପାରିବେ? ଆପଣ କି ପ୍ରକାରେ ଗୋଟେ କଳଙ୍କିତ ଜୀବନ ନେଇ ଆପଣଙ୍କର ପିଲାମାନଙ୍କୁ ସୁସ୍ଥ ଭବିଷ୍ୟତ ଦେଇପାରିବେ? ଆଜିର ସମୟରେ ଏହା ହେଉଛି ପ୍ରମାଦ। ଗୁପ୍ତ ସମ୍ପର୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ବିଷୟ ଅଲଗା, କାରଣ ସେମାନଙ୍କ ପାଖରେ ପବିତ୍ରତା ନାହିଁ, ସେମାନଙ୍କ ପାଖରେ ବିବାହ ସମ୍ପର୍କରେ କୌଣସି ଗାଇଡଲାଇନ୍ ନାହିଁ। କିନ୍ତୁ ବାଇବଲର ପରମେଶ୍ୱର ଆମକୁ ସିଧା କୁହନ୍ତି କାହାକୁ ବାହା ହବ ଆଉ କାହାକୁ ବାହା ହବ ନାହିଁ, ବିବାହ ପୂର୍ବରୁ କି ପ୍ରକାର ରହିବ, ବିବାହ ପରେ କି ପ୍ରକାର ଜୀବନ କାଟିବ। ଏ ସମସ୍ତ ବିଷୟରେ ପ୍ରଭୁ ଚାହାନ୍ତି, କାରଣ ପ୍ରଭୁ ଆପଣଙ୍କର ସମସ୍ତ ବିଷୟ ଉପରେ ପ୍ରଭୁ ହେବା ପାଇଁ ଚାହାନ୍ତି, ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଉତ୍ତମ ଭବିଷ୍ୟତ ଦେବା ପାଇଁ ଚାହାନ୍ତି, ଆପଣଙ୍କର ପରବର୍ତ୍ତୀ ପିଢ଼ିକୁ ମଧ୍ୟ ସେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଯଦି ଆପଣଙ୍କର ପିଲାମାନଙ୍କ ନିମନ୍ତେ ଗୋଟେ ଉତ୍ତମ ଭବିଷ୍ୟତ ରଖିବା ନିମନ୍ତେ ଚାହାନ୍ତି, ତାହେଲେ ଆପଣଙ୍କର ଭବିଷ୍ୟତ ନିମନ୍ତେ ବର୍ତ୍ତମାନ ସଚେତନ ହୁଅନ୍ତୁ। ଆପଣଙ୍କ ଭବିଷ୍ୟତ ନିମନ୍ତେ ଆପଣ ଏତେ ଖାମଖିଆଲି ହେଇପାରିବେ ନାହିଁ। ଆପଣଙ୍କ ଭବିଷ୍ୟତ